ପାଣ୍ଡିଆନଙ୍କର ସଭା ହଉଥିଲା, ସେଥିପାଇଁ ସେ ଚାଲି ଯାଇଥିଲା, ଯାଇକି ଚାଲି ହେଲା ସେଇଠି ଆକ୍ସିଡେଣ୍ଟ ହେଇଗଲା। ଆଜି ଆସିଥିଲେ କ'ଣ ପାଇଁ? ଦେଖା କରିବା ପାଇଁ। ଛାଡ଼ୁନାହାନ୍ତି ଆପଣ? ନା, କ'ଣ କହୁଛନ୍ତି? ଛାଡ଼ିବନି। ଗତ ଜାନୁଆରୀ ମାସରେ ବାହାନଗା ପଣପଣା ଅଞ୍ଚଳର ଜଣେ ଯୁବକ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ଯାଇଥିଲେ ଏବଂ ଆସିବା ସମୟରେ ତାଙ୍କର ଦୁର୍ଘଟଣା ଘଟିଥିଲା। ସେହି ସମୟରେ ତାଙ୍କର ଜୀବନ ମଧ୍ୟ ଚାଲି ଯାଇଥିଲା, ଯାହାକୁ ନେଇକି ତାଙ୍କର ମାଆ ଏ ବାବଦରେ ପାଣ୍ଡିଆନଙ୍କ କତୁରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କୁ ଜଣେଇ ଆସୁଛନ୍ତି ତାଙ୍କୁ କିଛି ସହାୟତା ଦେବା ପାଇଁ। ଆଜି ମଧ୍ୟ ବାଲେଶ୍ୱରରେ ପାଣ୍ଡିଆନଙ୍କର କାର୍ଯ୍ୟକ୍ରମ ରହିଛି। ସେ ମାଆ ଜଣକ ଆସିଛନ୍ତି, ଏଠି କାର୍ଯ୍ୟକ୍ରମରେ ପହଞ୍ଚନ୍ତି। ଦେଖନ୍ତୁ ତାଙ୍କ ଆଖିରୁ କିଭଳି ଧାରଧାର ଲୁହ ଝରିଯାଉଛି, କାରଣ ସେ ତାଙ୍କ ପୁଅକୁ ହରାଇ ଦେଇଛନ୍ତି। ଆଉ ଆଜି ଏ କାର୍ଯ୍ୟକ୍ରମକୁ ଆସିକି ପାଣ୍ଡିଆନଙ୍କ ନିକଟରେ ଗୁହାରି କରୁଛନ୍ତି ଯେ ତାଙ୍କ ପୁଅ ଗଲା ପରେ ହୁଏତ ତାଙ୍କ ପୁଅକୁ ଆଉ ଫେରାଇ ପାଇପାରିନି, କିନ୍ତୁ ତା ବଦଳରେ କିଛି ସହାୟତା ରାଶି ତାଙ୍କୁ ଦେବା ପାଇଁ। କିନ୍ତୁ ବିଡ଼ମ୍ବନାର କଥା ଏଇଆ ଯେ ତାଙ୍କୁ ଏଇ ଗେଟ୍ ମୁହଁରୁ ହିଁ ଫେରାଇ ଦିଆଯାଉଛି, ପାଣ୍ଡିଆନଙ୍କ ପର୍ଯ୍ୟନ୍ତ ତାଙ୍କୁ ପଠାଯାଉନାହିଁ। ତେବେ ସେ ମାଆ ଅଛନ୍ତି ଏବଂ ତାଙ୍କ ପରିବାର ଲୋକେ କିଛି ଅଛନ୍ତି, ତାଙ୍କଠୁ ପ୍ରତିଜ୍ଞା ନେବା। ମାଆ, ଆପଣଙ୍କ ପୁଅଙ୍କ ନାଁ କ'ଣ ଥିଲା, ଘରଟା କେଉଁଠି? ଘର ବାଲେଶ୍ୱର ଜିଲ୍ଲା ପଣପଡ଼ା, ଆଉ ତା ନାଁ ଅଭିମନ ମାତ୍ର। କ'ଣ ହେଇଥିଲା ମା, କେବେ ଯାଇଥିଲେ? ଯାଇଥିଲେ ଏଇ ହେଉଛି ତାଙ୍କ ଏଇ ନୀଳଗିରି ନବୀନ ବାବୁଙ୍କ ତାର ପାଣ୍ଡିଆନଙ୍କର ସଭା ହଉଥିଲା, ସେଥିପାଇଁ ସେ ଚାଲି ଯାଇଥିଲା, ଯାଇକି ଚାଲି ହେଲା ସେଇଠି ଆକ୍ସିଡେଣ୍ଟ ହେଇଗଲା। ଆଜି ଆସିଥିଲେ କ'ଣ ପାଇଁ? ଦେଖା କରିବା ପାଇଁ। ଛାଡ଼ୁନାହାନ୍ତି ଆପଣ? ନା, କ'ଣ କହୁଛନ୍ତି? ଛାଡ଼ିବନି। କ'ଣ ଜଣେଇଥାନ୍ତେ, ଏ ମାଧ୍ୟମରେ ଜଣାଉନାହାନ୍ତି ତାଙ୍କ ନିକଟରେ କହିଥାନ୍ତେ? କହିଥାନ୍ତେ ସେ ଛୁଆ ଆସିଥିଲେ ତାଙ୍କରି ହେଉଛି ଇଏର ରାଲୁଆର ଆସିଥିଲେ, ଆକ୍ସିଡେଣ୍ଟ ହେଇଗଲେ ଛୁଆ ଚାଲିଗଲା, ସେଥିପାଇଁ ନବୀନ ବାବୁଙ୍କୁ ତାଙ୍କୁ ଇଏର କାମ କରୁଥିଲେ ଛୁଆ, ସେଥିପାଇଁ ଆସିଥିଲି ବାବୁଙ୍କ ପାଖକୁ ଦେଖା କରିବା ପାଇଁ। ଇଏ ହେଉଛି ସେ ମା ଯିଏ ତା ପୁଅକୁ ହରାଇ ସାରିଛି, କାରଣ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ କଥା କୁହନ୍ତୁ କିମ୍ବା ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ କୁହନ୍ତୁ, ସେ ସବୁବେଳେ ଆଗଭର ହୋଇ ସେ ତାଙ୍କ ପ୍ରୋଗ୍ରାମରେ ଯାଇ ପହଞ୍ଚୁଥିଲେ, କିନ୍ତୁ ଆଜି ହୁଏତ ପାଣ୍ଡିଆନ ଏକଥା ଜାଣି ନଥାଇ ପାରନ୍ତି କିମ୍ବା ନବୀନ ପଟ୍ଟନାୟକ ଏକଥା ଜାଣି ନ ପାରନ୍ତି, କିନ୍ତୁ ଆଜି ଦେଖନ୍ତୁ ସେ ମା ଜଣେ ଆସି ଏଠାରେ ତାଙ୍କୁ ଆଖିରୁ ଲୁହ ଝରିଯାଉଛି, ତାଙ୍କ ନିକଟରେ ଆବେଦନ କରୁଛନ୍ତି ଯେ ତାଙ୍କୁ କିଛି ସହାୟତା ରାଶି ପ୍ରଦାନ କରନ୍ତୁ ବୋଲି। ତେବେ ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କଠୁ କିଛି ଜାଣିବା। ଦେଖନ୍ତୁ ଇଏ କେବେ ହେଇଥିଲା ଏ ଘଟଣା, ଆଉ କ'ଣ ଥିଲେ ଆପଣଙ୍କ ପୁଅ, କେଉଁ ବୟସର ଥିଲେ? ହଁ ଭାଇ, ସେ ଅଭିମନ ପାତ୍ର, ତାଙ୍କ ବୟସ 30 ବର୍ଷ। ସେ ପଣପଣା ପଞ୍ଚାୟତର ଯୁବ ସଭାପତି ଥିଲେ, ଯୁବ ଛାତ୍ର ବିଜେଡ଼ିର ସଭାପତି ଥିଲେ। ଆଉ ଗତ ଜାନୁଆରୀ ଛଅ ତାରିଖରେ ପାଣ୍ଡିଆନ ସାର୍ଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ। ଯୋଗ ଦେଇକି ଜଷ୍ଟ ଫେରିଥିବା ସମୟରେ 1 କିଲୋମିଟର ଭିତରେ ତାଙ୍କର ସଡ଼କ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ସେ ସମ୍ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ 6 ତାରିଖରୁ। ଗତ ଜାନୁଆରୀ 18 ତାରିଖରେ ତାଙ୍କର ଡେଥ୍ ହେଇଯାଇଥିଲା। ଯେହେତୁ ସେ ଏକ ଆମ ପରିବାର ଏକ ରୋଜଗାରିଆ ପୁଅ ଥିଲେ, ସେଥିପାଇଁ ପାଣ୍ଡିଆନ ସାର୍ଙ୍କୁ ଟିକେ ନିବେଦନ ଜଣାଇବା ପାଇଁ ଆସିଥିଲେ ଯେ ସାର୍, ଇଏକୁ ଯେଉଁ ପିଲା ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ପାଇଁ ଆଗେ ଦୌଡ଼ିକି ଯାଇକି ପହଞ୍ଚୁଥିଲା, ତାଙ୍କ କାର୍ଯ୍ୟକ୍ରମର ସବୁ କଥା ବୁଝୁଥିଲା, ଆଜି ସେଇ ପିଲାକୁ କେମିତିକା ଭୁଲିଗଲେ ନିଜେ ପାଣ୍ଡିଆନ? ଏ ବିଷୟରେ ଆମେ ଆଜି ହିଁ ଆସିଛୁ ତାଙ୍କୁ ଅବଗତ କରିବା ପାଇଁ, ହୁଏତ ସେ ଜାଣିନାହାନ୍ତି। ସେଥିପାଇଁ ଆମେ ଦରଖାସ୍ତ ନେଇକି ଆସିଥିଲୁ ପାଣ୍ଡିଆନ ସାର୍ଙ୍କୁ ଦେଖା କରିକି ତାଙ୍କୁ ଜଣାଇବୁ ଏସବୁ ବିଷୟରେ। ତେବେ ଇଏ ଥିଲା ପ୍ରତିକ୍ରିୟା ଯେଉଁ ପରିବାର ଲୋକେ ତାଙ୍କ ପୁଅକୁ ହରାଇ ସାରିଛନ୍ତି, କାରଣ ତାଙ୍କ ପୁଅ ଦିନେ ଏଇ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ପାଇଁ ଆଗଭର ଥିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସେ ମଧ୍ୟ ଆସିକି ପହଞ୍ଚୁଥିଲେ। ବୋଧ ହୁଏ ଏ ଚିତ୍ର ଦେଖିଲା ପରେ ପାଣ୍ଡିଆନ ମହୋଦୟ ହୃଦବୋଧ କରିପାରିବେ ଯେ ଜଣେ ମାଆ ତା ପୁଅକୁ ହରାଇଲା ପରେ କେତେ ଦୁଃଖରେ ରହିଛି। ମୁଖ୍ୟମନ୍ତ୍ରୀ ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ସିଧାସଳଖ ଭାବରେ ଏ ପରିବାରକୁ କିଛି ସହାୟତା ପ୍ରଦାନ କରନ୍ତୁ ବୋଲି ଯାହା ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମାଳିକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।